ପାଣିକୋଇଲିରୁ ଯାଜପୁର ଅଭିମୁଖେ ଯାଇଥିବା ରାସ୍ତାର ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚିକିତ୍ସାଳୟ ସ୍ଥାନାନ୍ତର କରିବା ସମୟରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଏକ ଶିଶୁ ପୁତ୍ର ସମେତ ପାଞ୍ଚ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ମହିଳାଙ୍କ ପରିଚୟ ରାନୀ ବର୍ଣ୍ଣୱାଲ ଜଣାପଡ଼ିଥିବା ବେଳେ ରାନୀଙ୍କ ସ୍ୱାମୀ ପ୍ରିୟଙ୍କ ବର୍ଣ୍ଣୱାଲ ଟାଟା ଷ୍ଟିଲ୍ କାରଖାନାର କର୍ମଚାରୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏକ ଦମ୍ପତି ନିଜ ପରିବାର ସହ ପୃଥକ ପୃଥକ ଦୁଇଟି ସ୍କୁଟିରେ ଯାଜପୁର ଟାଉନ୍ରୁ କୁସୁମା ପରିଦର୍ଶନ କରି ଫେରୁଥିଲେ। ଫେରିବା ବାଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଅତିକ୍ରମ କରି ସ୍କୁଟି ଦୁଇଟି ଉପରେ ମାଡ଼ି ଯାଇଥିଲା। ଯାଜପୁର କୋରେଇରୁ ସନ୍ତୋଷ ସାହୁ, କୋଣାର୍କ ନ୍ୟୁଜ୍।